ଭୁଜେ ସବେ ବେଣୁଂ ଶିରସି ଶିଖିପିଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀରାମ ଯେତେବେଳେ 14 ବର୍ଷ ବନବାସରେ ଥିଲେ, ସେତେବେଳେ ଲଙ୍କାର ରାଜା ରାବଣ ସୀତାଙ୍କୁ ହରଣ କରି ନେଇଥିଲା। ରାମଚନ୍ଦ୍ର ସୀତାଙ୍କୁ କିପରି ଲଙ୍କାରୁ ଉଦ୍ଧାର କରିବେ, ସେଥିପାଇଁ ବାନର ସେନାମାନଙ୍କର ସହାୟତା ଲୋଡ଼ିଥିଲେ। ବାନର ସେନାମାନଙ୍କର ମୁଖ୍ୟ ଥିଲେ ସୁଗ୍ରୀବ। ସେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ ଓ ସୁଗ୍ରୀବଙ୍କ ଠାରୁ ବାଳି ତାଙ୍କୁ କିପରି କିଷ୍କିନ୍ଧା ରାଜ୍ୟରୁ ବିତାଡ଼ିତ କରିଦେଇଛି, ସେ ସମସ୍ତ ଶୁଣିଥିଲେ। ତେଣୁ ସେ ବାଳିକୁ ଯାଇ ଲୁଚି ଲୁଚି ନିମଗଛ ଆଢ଼ୁଆଳରେ ରହି ଧନୁ ତୀର ମାରି ବଧ କରିଥିଲେ। ତାପରେ ବାନର ସେନା ଓ ଭଲ୍ଲୁକ ସେନାମାନଙ୍କ ସହିତ ସେତୁବନ୍ଧ ବାନ୍ଧି ଲଙ୍କାକୁ ଯାଇ ରାବଣ ସହିତ ଯୁଦ୍ଧ କରିଥିଲେ। ରାବଣକୁ ସବଂଶେ ନିପାତ କରି ସୀତାଙ୍କୁ ଫେରାଇ ଆଣିବା ସମୟରେ ବାଟରେ ସବୁ ଭଲ୍ଲୁକ ସେନା ଓ ବାନର ସେନାମାନଙ୍କୁ କହିଥିଲେ, "ତୁମେମାନେ ମୋତେ ବହୁତ ସାହାଯ୍ୟ କରିଛ, ବହୁତ ଉପକାର ମୋର କରିଛ, ତେଣୁ ତୁମେ କିଛି କିଛି ବର ମାଗ।" ସମସ୍ତେ କିଛି କିଛି ବର ମାଗିଲେ। ବାନର ସେନା ମାଗିଲେ, ଭଲ୍ଲୁକ ସେନା ମାଗିଲେ, ସମସ୍ତେ କିଛି କିଛି ବର ମାଗିଲେ। କିନ୍ତୁ ଅଙ୍ଗଦ କିଛି ବର ମାଗିଲେ ନାହିଁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ବର ପ୍ରଦାନ କରିସାରି ଅଙ୍ଗଦକୁ ପଚାରିଲେ, "ଅଙ୍ଗଦ, ସମସ୍ତେ ତ ବର ମାଗିଲେ, ତୁମେ କାହିଁକି ବର ମାଗୁନାହ?" ନା, "ନାଇଁ ପ୍ରଭୁ, ମୋର କିଛି ବର ଦରକାର ନାହିଁ।" ନା, "କାହିଁକି? ତୁମେ କିଛି ବର ମାଗ। ତୁମେ ମୋର ପ୍ରଧାନ ସେନାପତି ଥିଲ, ତୁମେ ମୋର ବହୁତ ସାହାଯ୍ୟ କରିଛ, ତୁମ ଋଣ ମୁଁ ଶୁଝିପାରିବି ନାହିଁ। ତେଣୁ ତୁମେ କିଛି କିଛି ବର ମାଗ, ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି।" ସେଇଠି ଅଙ୍ଗଦ କହିଲେ, "ପ୍ରଭୁ, ମୋର ବର ମାଗିବାରେ ଆପଣଙ୍କୁ ଇଚ୍ଛା ନାହିଁ। ଆପଣଙ୍କ ପାଖରେ ରହି ଆପଣଙ୍କୁ ସାହାଯ୍ୟ କଲି, ଆପଣଙ୍କ କାମରେ ନିୟୋଜିତ ହେଲି, ଆଉ ତାଠୁ ଭଳି ସୌଭାଗ୍ୟର କଥା କ'ଣ କିଛି ଅଛି ଯେ ଆଉ କ'ଣ ବର ମାଗିବି? ଏଇଟା ମୋର ସବୁଠାରୁ ବଡ଼ ବର, ତେଣୁ ଆଉ ମୋର କିଛି ଦରକାର ନାହିଁ।" ନା, "ନାଇଁ ନାଇଁ ଅଙ୍ଗଦ, ତୁମେ କିଛି ବର ମାଗ, ନହେଲେ ତୁମ ଋଣ ମୁଁ ଶୁଝିପାରିବି ନାହିଁ।" ସେଇଠି ଅଙ୍ଗଦ କହିଲେ, "ପ୍ରଭୁ, ମୋର ତ ଇଚ୍ଛା ନାହିଁ ବର ମାଗିବାରେ, ଆଉ ଯଦି ଆପଣ କହୁଛନ୍ତି, ତେବେ ମୁଁ ଆପଣଙ୍କୁ ଦୁଇଟି ବର ମାଗୁଛି।" ନା, "ହଉ ହଉ, ତୁମେ ଦୁଇଟି ବର ମାଗ, ମୁଁ ତୁମକୁ ପ୍ରଦାନ କରିବି।" ସେଇଠି ଅଙ୍ଗଦ କହିଲେ, "ପ୍ରଭୁ, ମୁଁ ଆପଣଙ୍କୁ ଧନୁତୀର ମାରି ବଧ କରିବି।" ସେଇଠି ରାମଚନ୍ଦ୍ର ଟିକେ ହସିଦେଲେ। କହିଲେ, "କ'ଣ, ମୋତେ ମାରିବ?" ନା, "ହଁ ପ୍ରଭୁ।" ନା, "ତେବେ ଦ୍ୱିତୀୟ ବରଟି କ'ଣ କୁହ?" ନା, "ଦ୍ୱିତୀୟ ବର, ମୁଁ ଆପଣଙ୍କର ଆଦ୍ୟ ସେବକ ହେବି ଏବଂ ପରମ ବିଷ୍ଣୁ ଭକ୍ତ ହେବି ଏବଂ ସବୁବେଳେ ଆପଣଙ୍କ ସେବାରେ ନିୟୋଜିତ ହୋଇଥିବି।" ସେଇଠି ଶ୍ରୀରାମ ଟିକେ ହସି ଦେଇ କହିଲେ, "ଏପଟେ କହୁଛ ମୋତେ ମାରିବ, ସେପଟେ କହୁଛ ପରମ ବିଷ୍ଣୁ ଭକ୍ତ ହେବ, ଆଦ୍ୟ ସେବକ ହେବ, ଇଏ କେଉଁ ପ୍ରକାର କଥା?" ନା, "ନାଇଁ ପ୍ରଭୁ, ମୋର ଆପଣଙ୍କୁ ମାରିବାର ମୋଟେ ଇଚ୍ଛା ନାହିଁ। କେବଳ ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଆପଣଙ୍କୁ ମାରିବାକୁ ଚାହୁଁଛି। ମୋ ପିତା ବାଳି ଆପଣଙ୍କର କିଛି ଦୋଷ କରିନଥିଲେ, କିନ୍ତୁ ଆପଣ ବିନା ଦୋଷରେ ତାଙ୍କୁ ଧନୁତୀର ମାରି ବଧ କଲେ। ତେଣୁ ମୋର ପିତାଙ୍କର ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ପୁତ୍ର ଧର୍ମ ପାଳନ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ମାରିବାକୁ ଚାହୁଁଛି।" କହିଲେ, "ହଉ ହଉ, ଏ ଜନ୍ମରେ ତ ହେଇପାରିବ ନାହିଁ। ମୁଁ ଯେତେବେଳେ ଶ୍ରୀକୃଷ୍ଣ ଅବତାର ନେବି, ଶ୍ରୀକୃଷ୍ଣ ହେଇ ଦ୍ୱାରିକାରେ ଜନ୍ମଗ୍ରହଣ କରିବି, ସେତେବେଳେ ଏଇ ବରଟି ତୁମେ ପାଇପାରିବ। ଏଇଟା ତୁମର ମୁଁ ଶୁଝିପାରିବି, ବର୍ତ୍ତମାନ ଶୁଝିପାରିବି ନାହିଁ।" ଠିକ୍ ସେୟା ହେଲା। ସମସ୍ତେ ଫେରିଗଲେ। ଅଯୋଧ୍ୟାକୁ ମଧ୍ୟ ରାମଚନ୍ଦ୍ର ପଳେଇଲେ। ତାପରେ ରାମଚନ୍ଦ୍ରଙ୍କର ଦେହାବସାନ ପରେ ଶ୍ରୀକୃଷ୍ଣ ଅବତାର ନେଇ ଦ୍ୱାରିକାରେ ଜନ୍ମଗ୍ରହଣ କଲେ ଏବଂ ଏପଟେ ଅଙ୍ଗଦ ଶବର ରାଜ୍ୟରେ ଜନ୍ମ ହେଇଛି ଜରାଶବର ନାମରେ। ଶ୍ରୀକୃଷ୍ଣ ଯଦୁବଂଶ ଧ୍ୱଂସ ହେଲା ପରେ ଶିଉଳି ଶିଆଳି ଲଟା ଉପରେ ଯାଇ ବିଶ୍ରାମ ନେଇଛନ୍ତି ଜଙ୍ଗଲରେ। ଜରାଶବରର ତ କାମ ସେୟା, ସିଏ ସବୁଦିନ ଯିବ, ମୃଗ, ମୃଗୁଣୀ, ବାରାହା ସବୁ ମାରିବ, ଖାଇବ। ଠିକ୍ ସେଦିନ ମଧ୍ୟ ସେୟା କରିଛି। ସେ ଧନୁତୀର ଧରି ମାରିବା ପାଇଁ ଯାଇଛି ବରାହମାନଙ୍କୁ, ମୃଗୁଣୀ, ଯାହା ପାଇବ ତାକୁ ମାରିବ। ତାକୁ ଶ୍ରୀକୃଷ୍ଣ ଯେଉଁ ଶିଆଳି ଲଟାରେ ଶୋଇଥିଲେ, ଶ୍ରୀକୃଷ୍ଣଙ୍କର ପାଦ ଦୁଇଟା ତାକୁ ଜଣାପଡ଼ିଛି ମୃଗୁଣୀର କାନ ପରି। ସିଏ କ'ଣ କରିଛି, ଧନୁତୀର ମାରି ଯେତେବେଳେ ତୀରଟି ମାରି ଦେଇଛି, ଶ୍ରୀକୃଷ୍ଣଙ୍କର ପାଦ ଭିତରେ ପଶିଯାଇଛି। ସେଇଠି ଶ୍ରୀକୃଷ୍ଣ ଗୋଟେ ଚିତ୍କାର କରିଛନ୍ତି, ଆ ବୋଲି ଗୋଟେ ଚିତ୍କାର କରିଛନ୍ତି। ଜରାଶବର ଚିତ୍କାରଟି ଶୁଣି ଯେତେବେଳେ ଧାଇଁ ଯାଇ ଦେଖେ, ପ୍ରଭୁ ଶ୍ରୀକୃଷ୍ଣ। ଏବଂ ପଞ୍ଚୁପାଣ୍ଡବ ଶ୍ରୀକୃଷ୍ଣଙ୍କର ଶବ୍ଦ ଶୁଣି ସିଏ ମଧ୍ୟ ସେଇ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ପଞ୍ଚୁପାଣ୍ଡବମାନେ ଜରାଶବରକୁ ମାରିବାକୁ ଯାଆନ୍ତେ, ଶ୍ରୀକୃଷ୍ଣ ମନା କଲେ। କହିଲେ, "ଏ ମୋର ପରମ ଭକ୍ତ, ତେଣୁ ତୁମେ ତାକୁ ମାର ନାହିଁ। ମୋର ଏଇଠି ଦେହାବସାନ ହେବ। ତୁମେ ମୋ ଶରୀରକୁ ନେଇ ଏଇ ସମୁଦ୍ର କୂଳରେ ଅଗ୍ନିରେ ଦଗ୍ଧ କରିଦିଅ। ମୋର ବ୍ରହ୍ମଟି ଦଗ୍ଧ ହେବ ନାହିଁ ଏବଂ ସେଇ ଅର୍ଦ୍ଧଦଗ୍ଧ ବ୍ରହ୍ମଟି ଓ ପାଉଁଶ ଗୁଡ଼ିକ ନେଇ ସମୁଦ୍ରରେ ବିସର୍ଜନ କରିଦେବ।" ଅର୍ଜୁନ ଆଉ ଜରାଶବର ମିଶି ସେଇଆ କଲେ। ତାଙ୍କୁ ନେଇ ଅଗ୍ନିରେ ଦଗ୍ଧ କଲେ। ଅର୍ଦ୍ଧଦଗ୍ଧ ବ୍ରହ୍ମଟି ଏବଂ ପାଉଁଶ ତକ ନେଇ ସମୁଦ୍ରରେ ବିସର୍ଜନ କରିଦେଲେ। ସେ ଅର୍ଦ୍ଧଦଗ୍ଧ ପିଣ୍ଡଟି ସମୁଦ୍ରରେ ବହୁତ ଦିନ ପର୍ଯ୍ୟନ୍ତ ଭାସିଥିଲା। ଏପଟେ ଅଙ୍ଗଦରୁ ହେଇଥିଲା ଜରାଶବର। ଜରାଶବରରୁ ପୁଣି ସେ ବିଶ୍ୱାବସୁ ରୂପରେ ଜନ୍ମଗ୍ରହଣ କରିଛନ୍ତି। ସେଇ ଶବରରେ, ଶବର ଘରେ ଶବର ରାଜ୍ୟର ରାଜା ହେଇଛନ୍ତି। ଏପଟେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପିଣ୍ଡଟି ଭାସି ଭାସି ସମୁଦ୍ରରେ ପୁରା ନୀଳବର୍ଣ୍ଣ ହେଇଯାଇଛି। ଏମିତି ବିଶ୍ୱାବସୁ ଦିନେ ସମୁଦ୍ର କୂଳେ ବୁଲୁ ବୁଲୁ, ଜଙ୍ଗଲ ମଧ୍ୟରେ ସମୁଦ୍ର ପାଖରେ ବୁଲୁ ବୁଲୁ ସେ ମୂର୍ତ୍ତିଟିକୁ ଦେଖିଲେ। ସମୁଦ୍ର କୂଳରେ ଲାଗିଛନ୍ତି ଗୋଟିଏ ନୀଳବର୍ଣ୍ଣ ମୂର୍ତ୍ତି। ଯେତେବେଳେ ସେ ମୂର୍ତ୍ତିଟିକୁ ଆଣି ଦେଖନ୍ତି, ତାଙ୍କ ପୁରା ନୀଳବର୍ଣ୍ଣ ହେଇଛି ମୂର୍ତ୍ତିଟିଏ, ପୁରା ପଥରରେ ମୂର୍ତ୍ତିଟିଏ। ସେ ସେଇଠି ତାଙ୍କୁ ସେତେବେଳେ ଧରି ପକେଇଛନ୍ତି। ନୀଳମାଧବ ବୋଲି ଯେତେବେଳେ ଡାକି ଦେଇଛନ୍ତି, ସେତେବେଳେ ତାଙ୍କୁ ଗୋଟେ ଶୂନ୍ୟବାଣୀ ହେଇଛି, "ହେ ରାଜା ବିଶ୍ୱାବସୁ, ମୁଁ ନୀଳମାଧବ। ତୁମେ ମୋତେ ନେଇ ନୀଳକନ୍ଦରରେ ଗୁପ୍ତ ଭାବରେ ପୂଜା କର।" ସେହିଦିନ ଠାରୁ ରାଜା ବିଶ୍ୱାବସୁ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ନେଇ ନୀଳକନ୍ଦରରେ ଗୁପ୍ତ ଭାବରେ ଆଦ୍ୟ ସେବକ ଭାବରେ ପୂଜା କରି ଆସୁଥିଲେ। ନୀଳକନ୍ଦର ବର୍ତ୍ତମାନ ଶ୍ରୀମନ୍ଦିରର ରୋହିଣୀକୁଣ୍ଡ ଏବଂ କଳ୍ପବଟ ମଧ୍ୟରେ ଅବସ୍ଥିତ ଥିଲା। ସେତେବେଳେ ତାହା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହିପରି ଭାବରେ ପ୍ରଭୁ ଶ୍ରୀରାମ ଅଙ୍ଗଦକୁ ଦ୍ୱିତୀୟ ଦେଇଥିବା ଦ୍ୱିତୀୟ ବରଟି ପୂର୍ଣ୍ଣ ହୋଇଥିଲା।